ବଲିଉଡ଼ର ନବାବ କୁହାଯାଉଥିବା ସୈଫ ଅଲି ଖାନ୍ ତାଙ୍କର ଅଭିନୟ ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସୈଫ ଅଲି ଖାନ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜଣେ ବଡ଼ ପ୍ରଶଂସକ ଏକଥା ଖୁବ୍ କମ୍ ଲୋକ ଜାଣିଥିବେ। ନିକଟରେ ବଲିଉଡ୍ ଅଭିନେତା ସୈଫ ଅଲି ଖାନ୍ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ସହ କହିଛନ୍ତି ସେ ଜଣେ ସାହସୀ ରାଜନେତା ଯିଏକି ସମାଲୋଚନା ହେଉଥିବା ବେଳେ ପ୍ରଭାବଶାଳୀ ଭାବେ କିପରି ତାହାର ମୁକାବିଲା କରିହେବ ତାହା ଜାଣିଛନ୍ତି। ମୋତେ ମୂଳରୁ ସାହସୀ ଓ ସଚ୍ଚୋଟ ରାଜନେତା ପସନ୍ଦ। ମୋ ଦୃଷ୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ସମସ୍ତେ ହେଉଛନ୍ତି ଜଣେ ଜଣେ ସାହସୀ ରାଜନେତା। ଏମାନଙ୍କ କାମ ମୋତେ ଖୁବ୍ ଭଲ ଲାଗେ। ଉକ୍ତ ରାଜନେତାମାନେ କୌଣସି ସମସ୍ୟା ଆସିଲେ ତାହାକୁ ସାହସର ସହ ସାମ୍ନା କରିଥିବା ମୁଁ ଅନେକ ଘଟଣାରେ ଦେଖିବାକୁ ପାଇଛି। ଏହି କ୍ରମରେ ମୁଁ ଭାବୁଛି ରାହୁଲ ଗାନ୍ଧୀ ଯାହା କରିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏପରି ଏକ ସମୟ ଥିଲା ଯେତେବେଳେ ଲୋକମାନେ ସେ ଯାହା କହୁଥିଲେ କିମ୍ବା କରୁଥିଲେ ତାହାକୁ ନେଇ ଅସମ୍ମାନ କରୁଥିଲେ। ମୁଁ ଭାବୁଛି ରାହୁଲ ଗାନ୍ଧୀ ଅନେକ ପରିଶ୍ରମ କରି ଏହି ପରିସ୍ଥିତିକୁ ପରିବର୍ତ୍ତନ କରିଦେଇଛନ୍ତି। ସୈଫ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଥିବାର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓର କ୍ଲିପ୍କୁ ଏକ୍ସ ହ୍ୟାଣ୍ଡେଲରେ ସେୟାର କରି କଂଗ୍ରେସ ମୁଖପାତ୍ର ସମା ମହମ୍ମଦ କହିଛନ୍ତି ଯେ ଏହା ସତ୍ୟ ଯେ ରାହୁଲ ଗାନ୍ଧୀ ନିଜ ବିଷୟରେ ଲୋକଙ୍କ ମତ ବଦଳାଇ ଦେଇଛନ୍ତି। ବଲିଉଡ୍ ଅଭିନେତା ସୈଫ ଅଲି ଖାନ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ। ରାହୁଲ ଗାନ୍ଧୀ ଅନେକ ପରିଶ୍ରମ କରି ନିଜ ବିଷୟରେ ଲୋକଙ୍କ ମତ ବଦଳାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।